ମୁଁ ଶ୍ୱେତଲାନା ଆପଣମାନଙ୍କର ପ୍ରିୟ ଧାରାବାହିକ କାଳି ଜୟର ଜୟ। ଲକଡାଉନରେ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସୁସ୍ଥ ଥିବେ, ବହୁତ ଭଲରେ ଥିବେ, ଏନ୍ଜୟ କରୁଥିବେ ପାର୍ଟଲି, କାରଣ ଲକଡାଉନରେ ଆମ ପାଖରେ ତିନିଟା ଅପସନ୍ ଅଛି। ଫାର୍ଷ୍ଟ ଅପସନ୍ ଇଜ୍ ଘର କାମ କରିବା, ସେକେଣ୍ଡ ଅପସନ୍ ଇଜ୍ ଫ୍ୟାମିଲିକୁ ଟାଇମ୍ ଦେବା, ଥାର୍ଡ ଅପସନ୍ ହେଉଛି ଅନଲାଇନ୍ ଗେମ୍ସ ଆଉ ଫେସବୁକ୍ ଇନଷ୍ଟାଗ୍ରାମ୍ ଚେକ୍ କରିବା। ତେଣୁ ମୁଁ ଭାବିଲି ଯେହେତୁ ଏବେ ମୋ ସବୁ ସିରିଏଲ୍ ରିପିଟ୍ ଟେଲିକାଷ୍ଟ ବାଜୁଛି, ଆପଣମାନେ ଆମ ସହିତ ଇଣ୍ଟରାକ୍ଟ କରିପାରୁନାହାନ୍ତି ଟିଭି ମିଡ଼ିଆରୁ, ତେଣୁ କାଲି ଦିନ 12ଟାରେ ମୁଁ ଫେସବୁକ୍ ପେଜ୍ରେ ଲାଇଭ୍ ଆସୁଛି, ତରଙ୍ଗ ଫେସବୁକ୍ ପେଜ୍ରେ ଆପଣମାନଙ୍କ ସହିତ ଲାଇଭ୍ ଇଣ୍ଟରାକ୍ଟ କରିବା ପାଇଁ। ଯାହା ବି ଆପଣଙ୍କ ମନ ଭିତରେ ଯାହା ବି କ୍ୱେଶ୍ଚିନ୍ସ ଅଛି, ଯାହା ବି କହିବାର ଅଛି, ଆରାମସେ ମନ ଖୋଲିକି ମୋ ସହିତ କଥା ହେଇପାରିବେ। ଆଉ ହଁ, ଲାଷ୍ଟକୁ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଭାବନ୍ତୁ କ'ଣ। ଲାଇଫ୍ ଏଣ୍ଡରେ ମୁଁ ଆପଣଙ୍କୁ ଆମ ସିରିଏଲ୍ର କିଛି ଗୋଟେ କ୍ୱେଶ୍ଚିନ୍ ପଚାରିବି, ଆଉ ପ୍ରଥମେ ଯିଏ ତା'ର ସଠିକ ଉତ୍ତର ଦେବ ତାକୁ ମିଳିବ ଆମ ତରଫରୁ ଗୋଟେ ଗିଫ୍ଟ। କ'ଣ ଏକ୍ସାଇଟମେଣ୍ଟ ଲାଗୁଛି ନା? ବହୁତ, ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି, ଆଉ ଏତେ ଦିନ ପରେ ଫ୍ୟାନ୍ସମାନଙ୍କ ସହିତ ଲାଇଭ୍ ଇଣ୍ଟରାକ୍ଟ କରିବି, ସେ ବି ସୋସିଆଲ୍ ମିଡ଼ିଆରୁ। ତେଣୁ ଅନଲାଇନ୍ ଆସିବାକୁ ଆପଣମାନେ ଜମାରୁ ଭୁଲିବେନି, ଆପଣଙ୍କୁ ମୁଁ ଅପେକ୍ଷା କରିଥିବି। ନମସ୍କାର।